ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠି ଭାତ ବସେଇ ଦେଇଥିଲି। ବୋଉ ଇଆଡ଼େ ମୋର ବାସନ ସବୁ ମାଜି ଦେଉଥିଲା ଆଉ ମୋ ପୁଅ ସକାଳୁ ଉଠିକି ଦୋଳି ଖେଳିଲାଣି। ତାପରେ ବାବା ହେଙ୍କା ସବୁ କାମ କରୁଥିଲେ, ମୁଁ ରୋଷେଇ କରିଦେଇଥିଲି। ଟମାଟୋ କାଞ୍ଜି ଆଉ ଭଜା ପାଇଁ ଭାଜି ଦେଇଥିଲି ଆଉ ଭାତ ବି ଇଆଡ଼େ ବନେଇ ଦେଇଥିଲି। ଭାତ ଆଉ କାଞ୍ଜି ଆଉ ଭଜା ସବୁ ହେଇଗଲା। ତାପରେ ବାବା ହେଙ୍କା ସବୁ ଖୋଳାଖୋଳିରେ ବ୍ୟସ୍ତ ଥିଲେ, ମାନେ ଲାଗିଥିଲେ ଖୋଳାଖୋଳି। ତାପରେ ମୋ ପୁଅ ଇଆଡ଼େ ତା କାମ ଚଲେଇଛି। ତାପରେ ଖାଇ ପକେଇଲେ ସମସ୍ତେ। ଖାଇସାରିଲା ପରେ ଆମର ଡୋଜର ଆସିଥିଲା। ଡୋଜର ଆସିକି ଯେଉଁ ଆମ ପାଖ ସାଇଡ଼୍ରେ ଗୋଟେ ଘର ଥିଲା, ଯେହେତୁ ସେଇଟା ସରକାରୀ ଘର ଥିଲା, ତାକୁ ସେ ଭାଙ୍ଗିଦେଲା। ଭାଙ୍ଗିଦେଲା ବେଳେ ଆମକୁ ତ ବହୁତ ଡର ଲାଗୁଥିଲା, କାଳେ ଆମ ଘର ବି ଭାଙ୍ଗିଯିବ, କାରଣ ରହିବାକୁ ହିଁ ସେତିକି ଅଛି। ଆଉ ବାବାଙ୍କ ଗାଡ଼ିଟା ଯେଉଁଠି ଆମେ ଖାଉଥିଲୁ, ସବୁ କରୁଥିଲୁ, ସେଇଟାକୁ ବି ଖୋଳୁଥିଲେ ସେ ଜାଗାଟା। ତ ଏସବୁ ଦେଖି ବହୁତ ଦୁଃଖ ଲାଗୁଥିଲା, କ'ଣ ହେବ, ଘର ଯଦି ଭାଙ୍ଗିଯିବ? ସମସ୍ତେ ଆମେ ବାହାରକୁ ପଳେଇ ଆସିଥିଲୁ। ତାପରେ ଭାବୁଥିଲି କ'ଣ କରିବୁ, ଏ ଘର ମାନେ କେତେ ସ୍ମୃତି ଥିଲା, ଭାଙ୍ଗିଯିବ ଫେରେ, ଏ ଦୁଃଖ ବି ମନରେ ବହୁତ ଥିଲା। ତାପରେ ଆମେ ବାହାରକୁ ସମସ୍ତେ ପଳେଇ ଆସିଥିଲୁ। ଦେଖନ୍ତୁ, ଆମ ଘର ପାଖରେ ପୁରା ଭାଙ୍ଗୁଛନ୍ତି। ପାରାର ଘର ବି ଭାଙ୍ଗି ଯାଇଥିଲା, ଯେହେତୁ ସେ ଉଡ଼ି ପାରୁନଥିଲେ, ତ ତାଙ୍କ ନେଇ ଟିଣ ଉପରେ ଛାଡ଼ି ଦେଇଥିଲି। ତାପରେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ, ବାଏ।